ନମସ୍କାର। ରାମ ଖୁବ୍ ବିନ୍ଦାସ ଛୁଆଟିଏ। ସବୁବେଳେ ଖେଳ ବୁଲ, ମୋବାଇଲ, ସାଙ୍ଗସାଥିରେ ମସଗୁଲ। ସେମାନଙ୍କ ପାଇଁ ସମୟ ଅଛି, ଘର ଲୋକଙ୍କ ପାଇଁ ତା ପାଖରେ ସମୟ ନଥାଏ। ମା ତାକୁ ସବୁବେଳେ, "ଦା ପୁଅ, ଖାଇବୁ?" "ଏ, ମୋତେ ଭୋକ ନାହିଁ, ମୁଁ ପରେ ଖାଇବି, ଏବେ ବ୍ୟସ୍ତ ଅଛି।" "ପୁଅ, ଟିକେ ଚାଲିଯିବା ବଜାରକୁ।" "ଏ, ମୁଁ ବ୍ୟସ୍ତ ଅଛି।" ତ ଦିନେ କ'ଣ ହେଇଛି, ବହୁତ ବିଳମ୍ବରେ ଉଠିଲା। ଦେଖିଲା ଘର ପୁରା ସୁନସାନ, ଚୁପଚାପ। ମାଆଙ୍କ ରୁମ୍କୁ ଗଲା, ଦେଖିଲା ମା ନିସ୍ତେଜ ହେଇକି ପଡ଼ି ରହିଛନ୍ତି। ଯେତେବେଳେ ମାଆଙ୍କୁ ଉଠେଇ ଧରିଲା, ଡାକିଲା, ସେତେବେଳେ ସବୁକିଛି ସରିଯାଇଥିଲା। ତାର 2-3 ଦିନ ପରେ ପୋଷ୍ଟ ଅଫିସରୁ ଗୋଟିଏ ବକ୍ସଟେ ଆସିଲା। ବକ୍ସଟା ଖୋଲି ଦେଖେ ତ ଗୋଟିଏ ଘଣ୍ଟା ଅଛି, ସୁନ୍ଦରିଆ ଘଣ୍ଟାଟେ। ତା ସହିତ ଗୋଟିଏ ଚିଠି। ଚିଠିରେ ଲେଖା ଥିଲା, "ପୁଅରେ, ପୁଅରେ, ଏ ଘଣ୍ଟାଟି ତୋତେ ଦେଇ ଦେଇ ଯାଉଛି। ମୋତେ ତ ସମୟ ଦେଲୁନି, କିନ୍ତୁ ଏ ଘଣ୍ଟାଟି ପିନ୍ଧି ସମୟର ମୂଲ୍ୟ ତ ବୁଝିପାରିବୁ।" ତ ଏ କଥା କହିବାର ମର୍ମ ହେଲା, ମା ଛୁଆଟିକୁ ଅପେକ୍ଷା କରିଥାଏ, କିନ୍ତୁ ସମୟ କାହାକୁ ଅପେକ୍ଷା କରେନି। ତେଣୁ ପ୍ରତ୍ୟେକ ସମୟ ନା, ପ୍ରତ୍ୟେକ ଦିନ କିଛି ସମୟ ନିଜ ମା ବାପାଙ୍କୁ ଦେବା ପାଇଁ ଚେଷ୍ଟା କରନ୍ତୁ। ନମସ୍କାର।